ତମମାନେ ଆଜିକାଲି ଲକ୍ଷ୍ୟ କରିଥିବ, ଜଣେ ବ୍ୟକ୍ତି ଯେତେବେଳେ ପଡ଼ିଯାଏ, ଲୋକମାନେ ତାକୁ ଗୋଟେ ସାହାଯ୍ୟର ହାତ ବଦଳରେ କ୍ୟାମେରା ବାହାର କରନ୍ତି ତା ଫଟୋ ଉଠାଇବାକୁ। ଜଣଙ୍କର ସ୍ୱପ୍ନ ବହୁତ ବଡ଼ ଥିଲା, କିନ୍ତୁ ତା ପକେଟ୍ ଖାଲି ଥିଲା। ସେ କଠିନ ପରିଶ୍ରମ କରି ଚାଲିଥିଲା, କିନ୍ତୁ ରେଜଲ୍ଟ ତାକୁ କମେଣ୍ଟ କରୁଥିଲା। ତା ପରିବାର ଆଖିରେ ପ୍ରଶ୍ନ ଥିଲା, ପରିଜନଙ୍କ ମୁହଁରେ ଗୋଟେ କମ୍ପାରିଜନ୍ ଥିଲା, ବନ୍ଧୁମାନଙ୍କ ପାଖରେ ସିମ୍ପାଥି ବ୍ୟତୀତ ଆଉ କିଛି ନଥିଲା। ଗୋଟେ ରାତି ସେ ନିଜକୁ ପଚାରିଲା, ହୁଏତ ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। କିନ୍ତୁ ସେଇ ରାତିରେ ଆଉ ଏକ ସ୍ୱର କହିଲା କି ପଡ଼ିଯିବାର ଅର୍ଥ ନୁହେଁ ଯେ ତୁମର ସବୁକିଛି ସରିଗଲା। ପଡ଼ିଯିବାର ଅର୍ଥ ହେଉଛି ଯେ ମାଟି ତୁମକୁ ମନେ ପକାଇଦେଲା, ତୁମକୁ ଆହୁରି ଉପରକୁ ଉଠିବାର ଅଛି। ପରଦିନ ଠାରୁ ସେ କୌଣସି ଫଳ ଉପରେ ଆଶା ରଖି କାମ କଲାନି। ନିଜକୁ ଉନ୍ନତ କରିବା ପାଇଁ ନିଜ ଉପରେ ଧ୍ୟାନ ଦେଲା। ଛୋଟ ଛୋଟ ଖୁସିକୁ ସେଲିବ୍ରେଟ୍ କରୁଥିଲା, ଛୋଟ ଛୋଟ ପରାଜୟରୁ ଶିଖିବା ଆରମ୍ଭ କଲା ଏବଂ ଗୋଟେ ଦିନ ଯେଉଁମାନେ ତା ଉପରେ ହସୁଥିଲେ, ଏବେ ତା ସକ୍ସେସରେ ତାଳି ମାରୁଥିଲେ। ତ ବିଫଳତା ଗୋଟେ ପ୍ରମାଣପତ୍ର ନୁହେଁ। Failure is not a certificate. ଏହା କେବଳ ଗୋଟେ ଦିଗ ପରିବର୍ତ୍ତନ କରିବାର ସଂକେତ। ଯେଉଁ ବ୍ୟକ୍ତି ପଡ଼ିଯିବା ପରେ ମଧ୍ୟ ଉଠି ପଡ଼େ, ସେ ହିଁ ପ୍ରକୃତ ବିଜେତା।